ଆଜ୍ଞା, ଆପଣଙ୍କ ପରିଚୟ? ମୁଁ ମାନସ ସ୍ୱାଇଁ, ଲେକ୍ଚର ଇନ୍ ଜିଓଲୋଜି, ନିମାପଡ଼ା ଅଟୋନମସ୍ କଲେଜ। ନଭେମ୍ବରରେ ଭୂକମ୍ପ ନେଇକି ଆକଳନ କରାଯାଉଛି, ପାଞ୍ଜିର ଭବିଷ୍ୟବାଣୀ ମଧ୍ୟ ରହିଛି ଯେ ନଭେମ୍ବରରେ ଭୂକମ୍ପ ଆସୁଛି ବୋଲି। ଆପଣଙ୍କ ହିସାବରେ ଆପଣ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆପଣ? ଧନ୍ୟବାଦ, ମୁଁ ସ୍ୱାଗତ ଜଣାଇବି। ଯେଉଁ ପାଞ୍ଜିକାରମାନେ ଏବଂ ଯେଉଁ ଆଷ୍ଟ୍ରୋଲୋଜିମାନେ ଯେଉଁ କହିଛନ୍ତି, ସେ ତ ଗୋଟେ ଅଲଗା କଥା ଏବଂ ଅଲଗା ତଥ୍ୟ, କିନ୍ତୁ ଆମେ ସାଇଣ୍ଟିଷ୍ଟ ଏବଂ ସାଇଣ୍ଟିଫିକ୍ କଥା ଉପରେ ଯଦି ଆଲୋଚନା କରିବା, କୌଣସି ପ୍ରକାର ପ୍ରି ପ୍ରେଡିକ୍ସନ୍ କରିପାରିବା ଆବଶ୍ୟକ ନାହିଁ କି କୌଣସି ଲୋକ ମଧ୍ୟ କରିପାରିବେ ନାହିଁ। କାହିଁକି ଭୂକମ୍ପ ଗୋଟେ ଏଣ୍ଡୋଜେନିଟିକାଲ କ୍ୟାରେକ୍ଟର ଅଫ୍ ଦି ଆର୍ଥ, ମାଟି ତଳେ ବା ଭୂପୃଷ୍ଠ ତଳେ ଏଇଟା ଗୋଟେ ପ୍ଲେଟ୍ର ମୋସନରେ ହେଇଥାଏ ବୋଲି ଆମେ, ଏଇଟା ଜିଓଲୋଜିକାଲ ଏବଂ ସବୁ ସାଇନ୍ସ ରିଲେଟେଡ଼ ଟପିକ୍। ଏବଂ ଗୋଟେ ରିସେଣ୍ଟ ଟପିକ୍ ହେଉଛି ଆର୍ଥକ୍ୱେକ୍, ଯେଉଁ ଆର୍ଥକ୍ୱେକ୍ ଉପରେ ବାରମ୍ବାର ଆମେ ଟିଭି ମାଧ୍ୟମରେ କହିଛେ, ଏଇଟା ପ୍ଲେଟ୍ର ମୋସନ୍ ହୁଏ, ଗୋଟେ ଷ୍ଟ୍ରାଇକ୍ସଲି ମୁମେଣ୍ଟ ହୁଏ। କୌଣସି ଆଜି ପର୍ଯ୍ୟନ୍ତ ମଧ୍ୟ ଜାପାନ ଗୋଟେ ହେଉଛି ଗୋଟେ ଆଡ଼ଭାନ୍ସ ସାଇକ୍ଲୋନିକ ଏବଂ ଆପଣଙ୍କର ସୁନାମି ଏବଂ ଆର୍ଥକ୍ୱେକ୍ର ଆଡ଼ଭାନ୍ସ କଣ୍ଟ୍ରି ହେଲେ ମଧ୍ୟ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ବାହାର କରିପାରିନାହିଁ। ଗୋଟିଏ ଆଙ୍ଗେଲରେ ଆପଣ ଚିନ୍ତା କରିପାରିବେ, କେବଳ ସୁନାମିକୁ ଯଦି ଆମେ କିଛି ସେକେଣ୍ଡ ଏବଂ କିଛି ମିନିଟ୍ ପୂର୍ବରୁ ଆମେ ଜାଣିପାରିବା, କାହିଁକି ଯେତେବେଳେ ପ୍ଲେଟ୍ ମୋସନ୍ଟା ଯେଉଁ ହୁଏ ବା ଯେତେବେଳେ ଅପ୍ଲିଫ୍ଟମେଣ୍ଟ ଓସେନିକି ପ୍ଲେଟ୍ଟା ହୋଇଯାଏ ସେତେବେଳେ କି ଜାଣି ହୁଏ, କିନ୍ତୁ ଭୂକମ୍ପ କ୍ୟାନଟ୍ ବି ପ୍ରେଡିକ୍ଟେଡ୍ ବିଫୋର୍, କାରଣ ଏଇଟା କୌଣସି ପ୍ରକାର ତଥ୍ୟ ଯୁକ୍ତ ନୁହଁ ବା ଯୁକ୍ତିଯୁକ୍ତ ନୁହଁ। ଯେଉଁ ଆଷ୍ଟ୍ରୋଲୋଜିମାନେ କହିଛନ୍ତି ଆମେ ତ ତାଙ୍କୁ ସମ୍ମାନ ଦେବା, ସେ ତାଙ୍କର ଗଣନା କରି କହିପାରିଥାନ୍ତି, ସେମାନେ ପାଣିପାଗ ଉପରେ ମଧ୍ୟ କହିପାରନ୍ତି, କିନ୍ତୁ ଏ ଭୂମିକମ୍ପ ଉପରେ ତାଙ୍କର କୌଣସି ଟିପ୍ପଣୀ ଦେବାର କିଛି ଏଥିରେ ଯଥାର୍ଥ ନାହିଁ। କ'ଣ ଏଇଟା ଗୋଟେ ରଙ୍ଗ କନସେପ୍ଟ ବା ଦେହରେ ତଥ୍ୟକୁ ଏଇଟା ଆମେ ଭୁଲ ବୋଲି ପ୍ରମାଣିତ କରିବୁ। ଜିଓଲୋଜି ହିସାବରେ ମୁଁ ନିଶ୍ଚିତ ଭାବରେ ଭୁଲ ବୋଲି ପ୍ରମାଣିତ କରିବି। କ'ଣ ଦେଖୁଛନ୍ତି କେମିତି, ଯଦି କହିବା ଜ୍ୟୋତିର୍ବିଜ୍ଞାନ କଥା କୁହନ୍ତୁ ବା ବୈଜ୍ଞାନିକ ପଦ୍ଧତି, ତାଙ୍କ ଭିତରୁ କେମିତି ଯେଉଁଟାକି ଆକଳନ, ଯଦି ଗୋଟେ ବାତ୍ୟାକୁ ନେଇକି ମଧ୍ୟ ଯଦି ଆକଳନ କରାଯାଏ, ସେ ତା'ର କୌଣସି ଆକ୍ଟିଭିଟିକୁ ନେଇକି ଯେତେବେଳେ ବିଜ୍ଞାନ ତାକୁ ଆକଳନ କରୁଛି, ଇଏ କିଛି ଦିନ ପୂର୍ବରୁ ତା'ର ବହୁତ ଦିନ ଆଗରୁ ଯଦି କହିପାରିବ ତାକୁ ଆକଳନ କରୁଛନ୍ତି, ତା ଦୁଇଟାଙ୍କ ଭିତରେ କ'ଣ ରହୁଛି ସେମିତି ସାମଞ୍ଜସ୍ୟ? ଆଜ୍ଞା, ନିଶ୍ଚିତ, ଆଜ୍ଞା, ଭଲ କୋଶ୍ଚିନ୍ଟେ ପଚାରିଲେ। ଆମେ ମୁଁ ତ ଗୋଟିଏ କଥା କହିଲି, ସେମାନଙ୍କର ଯେଉଁ ଗ୍ରହ ଏବଂ ତାଙ୍କ ନକ୍ଷତ୍ର ମୁମେଣ୍ଟକୁ ବେସ୍ କରି ସେ କରିଛନ୍ତି। ମୁଁ ଗୋଟିଏ କଥା କହୁଛି, ଆପଣଙ୍କର ଟାଇଡ଼ାଲ କରେଣ୍ଟଟା ହେଇପାରେ, ସେଇଟା ଟାଇଡ଼ାଲ କରେଣ୍ଟଟାକୁ ସେମାନେ କରିପାରନ୍ତି, କାରଣ ମୁନ୍ ଏବଂ ଆପଣଙ୍କର ଆର୍ଥର ଯେଉଁ ଚନ୍ଦ୍ର ଏବଂ ପୃଥିବୀ ଭିତରେ ଯେଉଁ ଟାଇଡ଼ାଲ ଇନଫ୍ଲୁଏନ୍ସ ହେବ ସେଇଟା ହୁଏ, ସେଇଟା ହେବ ଏବଂ ପ୍ରତ୍ୟେକ ବର୍ଷ ଆପଣ ଦୁଇଥର ଆପଣ ସାଇକ୍ଲୋନିକ ଷ୍ଟର୍ମ ହୁଏ, ସେଇଟାକୁ ସେମାନେ ପ୍ରେଡିକ୍ସନ୍ କରିପାରନ୍ତି ଏବଂ ଜିଓଗ୍ରାଫିକାଲ ମଧ୍ୟ କରିବେ। କିନ୍ତୁ ଜିଓଲୋଜିକାଲ ଦୃଷ୍ଟିରୁ ଏବଂ ଆପଣ ଜିଓଫିଜିକାଲ ଦୃଷ୍ଟିରୁ ଆମେ ଏଇଟାକୁ କୌଣସି ପ୍ରକାର ଭାବରେ ତାକୁ ଗ୍ରହଣ କରିବୁନି, କାହିଁକି ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଆର୍ଥକ୍ୱେକ୍ର ଅର୍ଥ ହେଉଛି ଆପଣଙ୍କର ଭାଇବ୍ରେସନ୍ ଅଫ୍ ଦି ଆର୍ଥ ପ୍ଲେଟ୍। ଆମେ ସମସ୍ତେ ଜାଣିଛେ ପୃଥିବୀ ଯଦିଓ ଗୋଟେ ଗୋଲ, ଏଥିରେ 20 ପ୍ଲେଟ୍ ଅଛି ଏବଂ ସବୁ ପ୍ଲେଟ୍ର ଗୋଟେ ମାର୍ଜିନ୍ ଏବଂ ତା'ର ବାଉଣ୍ଡ୍ରି ଅଛି, ଏବଂ ଯେତେ ପ୍ଲେଟ୍ର ଥିକ୍ନେସ୍ 40 କିଲୋମିଟର୍ସ, ତେଣୁ କିଏ ଏବଂ ଇଚ୍ ଆଣ୍ଡ ଏଭ୍ରି ପ୍ଲେଟ୍ ମୁଭମେଣ୍ଟ କରିଥାନ୍ତି 1-6 ସେଣ୍ଟିମିଟର ପର୍ ଇୟର୍ରେ। କିନ୍ତୁ ଆମେ ଏବଂ କେଉଁଠି କେଉଁଠି ହେବ ବୋଲି ଆମେ, ମୁଁ ଦେଖୁଥିଲି ଟିଭିରେ କହିଛନ୍ତି, କେତେ କନସେପ୍ଟ ଦେଇଛନ୍ତି ଯେ ଓଡ଼ିଶାରେ ଆର୍ଥକ୍ୱେକ୍ ହେଉଛି, ବିହାର ଫିହାର ଅଞ୍ଚଳ, ୱେଷ୍ଟବେଙ୍ଗଲ, ଆସାମ, ମଣିପୁର, ସିକିମ୍, ନାଗାଲାଣ୍ଡ ହେଉଛି, ଦୋ ଏମାନେ ଗୋଟେ ଆର୍ଥକ୍ୱେକ୍ ପ୍ରନ୍ ଏରିଆ, ଏମାନେ ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳ, ଏଠି ସିଅର ଜୋନ୍ ଅଛି, ଫଲ୍ଟ ଜୋନ୍ ଅଛି, କିନ୍ତୁ କେବେ ହେବ ସେଇଟାକୁ କୌଣସି ଜିଓଲୋଜିଷ୍ଟ ବା ଜିଓଲୋଜିଷ୍ଟ ଜିଓ ସାଇଣ୍ଟିଷ୍ଟ କିମ୍ବା ଜିଓ ଫିଜିକ୍ସଟ ଏମାନେ ସାର୍ ଏଇଟା କହିପାରିବ? ମୁଁ ଭାବୁଛି ଏଇଟା ଆମ ଆମ ସବଜେକ୍ଟରେ ତ ଆମେ ପଢ଼ିନୁ କିମ୍ବା କୌଣସି ପ୍ରେଡିକ୍ସନ୍ ନାହିଁ, କାରଣ ଆର୍ଥ ମୁମେଣ୍ଟଟାକୁ କେହି କହିପାରେ, ତ ସଡନ୍ ହୁଏ, ଏ ସଡନ୍ ଟିମର୍ ହୁଏ, ଗୋଟେ ଫ୍ୟୁ ସେକେଣ୍ଡ ଟୁ କିଛି ସେକେଣ୍ଡ ପାଇଁ ହେଇଥାଏ, କୌଣସି କୌଣସି ପ୍ରି ପ୍ରେଡିକ୍ସନ୍ ନାହିଁ। ମୁଁ ତ ଆଗରୁ ଆପଣ ସାର୍ କହିଲି, ଆପଣଙ୍କ ଜାପାନ କଥା ଯଦି ଚିନ୍ତା କରିବା, ଆପଣ ଫିଲିପାଇନ୍ସ କଥା ଚିନ୍ତା କରିବା, ଆଡ଼ଭାନ୍ସ କଣ୍ଟ୍ରି ଯେଉଁମାନେ ଅଛି ସବୁବେଳେ ସେମାନେ ସାଇକ୍ଲୋନ୍ ଦ୍ୱାରା କିମ୍ବା ଆପଣଙ୍କ ସୁନାମି ଦ୍ୱାରା କିମ୍ବା ଆପଣଙ୍କ ଆର୍ଥକ୍ୱେକ୍ ଆଫେକ୍ଟ ହେଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମେସିନ୍ ବା ତା'ର ଟେକ୍ନୋଲୋଜି ବାହାର କରିପାରିନାହାନ୍ତି। କିନ୍ତୁ ଆମେ ଆର୍ଥକ୍ୱେକ୍ ହେଲା ପରେ ଆପଣ ତା'ର କେତେ ହେଇଛି କ'ଣ ହେଉଛି ଆମେ ତା'ପରେ ଜାଣୁଛେ, ଯାହାକୁ ଆମେ ମେଜରମେଣ୍ଟ କରିବା ପାଇଁ କହୁଛେ, ତା'ର ଇଣ୍ଟେନ୍ସିଟି ଦ ମ୍ୟାଗ୍ନିଚ୍ୟୁଡ୍ ପାଇଁ ରିକ୍ଟର୍ ସ୍କେଲ୍ ଅଛି, କିନ୍ତୁ ପ୍ଲେଟ୍ର ମୋସନ୍କୁ ଆମେ କେବେ ହେଲେ ଏଇଟା ପ୍ରେଡିକ୍ସନ୍ କରିପାରିବା ନାହିଁ। କେବଳ ଗୋଟେ କନସେପ୍ଟ କହିବି, ସେମାନେ କିଛି ପୂର୍ବରୁ ଯେଉଁଟାକୁ ଆପଣ ବିହେଭିଅର୍ ଅଫ୍ ଦି ଆନିମଲ୍, ବିହେଭିଅର୍ ଅଫ୍ ଦି ଯେଉଁ ବାର୍ଡ଼ ଅଛନ୍ତି, ଯେଉଁମାନେ ସବୁ ଯେଉଁ ଅଛନ୍ତି ରେପ୍ଟାଇଲ୍, ସେମାନେ ଜାଣିପାରିବେ, କିନ୍ତୁ କୌଣସି ଗ୍ରହ ନକ୍ଷତ୍ର ଉପରେ ଯେଉଁମାନେ ପାଞ୍ଜିକାର ମାନ ହୁଅନ୍ତୁ, ତାଙ୍କୁ ଆମେ ସମ୍ମାନ ଦେବା, କିମ୍ବା ଆଷ୍ଟ୍ରୋଲୋଜି ବାଲା ହୁଅନ୍ତୁ, ସେମାନଙ୍କର ଏଇଟା କହିବାଟା ମୁଁ ଭାବୁଛି ଠିକ୍ ନୁହେଁ। ଗୋଟେ ପ୍ରକାର ଯଦି କହିବା, କିଛି ଦିନ ତଳେ ଆସିଥିଲା ଦାନା, ହୁଏତ କୌଣସି କ୍ଷୟକ୍ଷତି କରିନି, କିନ୍ତୁ ତା'ର ଗୋଟେ ଭବିଷ୍ୟବାଣୀ ମଧ୍ୟ ସେ ପାଞ୍ଜିରେ ଉଲ୍ଲେଖ ରହିଥିଲା, ଏଇ ତାରିଖରେ ବାତ୍ୟା ରହିବ, ପୁଣି ଗୋଟେ ଆକଳନ ଯାହାକି ଲୋକଙ୍କୁ ଭୟଭୀତ କରାଉଛି କି 17 ତାରିଖରେ ପୁଣି ଭୂକମ୍ପର ସମ୍ଭାବନା ରହିଛି, ଆକୁ ନେଇକି ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ? ଥ୍ୟାଙ୍କ ୟୁ ସାର୍।
ଆପଣ ଯେଉଁ କଥା କହିଲେ ଯେଉଁ ପାଞ୍ଜିକାରମାନେ କହିଛନ୍ତି ସେମାନେ ମୁଁ କହିଲି ଆପଣଙ୍କୁ ଆପଣ ସେଇଟା ଜିଓଗ୍ରାଫିକାଲ ପାଠ ସେମାନେ ମୁଁ ଆପଣଙ୍କୁ କହୁଛି ଗୋଟେ ଆମର ଦୁଇ ପ୍ରକାର ସାଇକ୍ଲୋନ୍ ଆସିଥାଏ ଗୋଟେ ହେଉଛି ପ୍ରି ମନସୁନାଲ ସାଇକ୍ଲୋନ୍ ଆଉ ଗୋଟେ ପୋଷ୍ଟ ମନସୁନାଲ ସାଇକ୍ଲୋନ୍ ଏବଂ ଯେଉଁ ସାଇକ୍ଲୋନ୍ କଥା କହିଥିଲେ ଯେଉଁଟା ହେଇଥିଲା ଏବେ ଯେଉଁ ଆମର ଦାନା ହେଇଥିଲା ଯେଉଁଟା ଆପଣଙ୍କର ଏଇଠି ବେ ବେଙ୍ଗଲ ଯେଉଁ ହେଇଛି ସେଇଟାକୁ ସେମାନେ ତାକୁ ଜୋଗ୍ରାଫିକାଲ କନସେପ୍ଟରେ ମେଟ୍ରୋଲୋଜିକାଲ ବାଲା ସେମାନେ ଯେଉଁଟା ହୁଏ ବେସିକାଲି ଆପଣଙ୍କର ଅକ୍ଟୋବରରୁ ଯେଉଁଟା ହେବ ସେଇଟା ସେ ପ୍ରେଡିକ୍ସନ୍ କରିପାରିବେ ସାର୍ କାରଣ ସେଇଟା ଗ୍ଲୋବାଲ ୱାର୍ମିଂରେ ସାରା ପୃଥିବୀ ପୁରା କ୍ଲାଇମେଟୋଲୋଜିକାଲି ପୁରା ଚେଞ୍ଜ ହେଇଛି ଗ୍ଲୋବାଲ ୱାର୍ମିଂ ହେଉଛି ଆମର ଏରାଟିକ କ୍ଲାଇମେଟୋଲୋଜି ହେଇଛି କେଉଁ ମୁହୂର୍ତ୍ତରେ ବର୍ଷା ହେଉଛି କେଉଁ ମୁହୂର୍ତ୍ତରେ ଝଡ଼ି ବତ୍ୟା ହେଉଛି ସେଗୁଡ଼ାକ ପ୍ରେଡିକ୍ସନ୍ କରିପାରିବେ କାରଣ ତା'ର ମେଟ୍ରୋଲୋଜି ବାଲାଙ୍କର ସଂସ୍ଥା ସେଇଟା ଅଛି IMD ଯେଉଁ କହୁଛନ୍ତି ସେମାନେ ତାକୁ ପ୍ରେଡିକ୍ସନ୍ କରିପାରିବେ ଜିଓଗ୍ରାଫିକାଲି କିନ୍ତୁ ଭୂମିକମ୍ପ ଯେ 17 ନଭେମ୍ବର ହେବ ସେଇଟା ସାରେ ସ୍ଥିର ନିଶ୍ଚିନ୍ତ ସେଇଟା ଗୋଟେ କନସେପ୍ଟ ହେଇଛି କମ୍ପ୍ଲିଟ୍ ରଙ୍ଗ ଏଇଟା ଗୋଟେ ଭୁଲ କଥା ଏ ତଥ୍ୟ ଦେଇକି ଲୋକଙ୍କୁ ଭୟଭୀତ କରିବାର କୌଣସି ସେମାନଙ୍କର ଇଏ ନାହିଁ ପାୱାର ନାହିଁ ଯେ ସେମାନେ କହିବେ 17 ତାରିଖରେ ହେବ ଆମେ ତ କହିପାରୁନି ଆମେ ଜିଓଲୋଜି ଉପରେ ଯଦି ଚିନ୍ତାର ଭୂ ତତ୍ତ୍ୱବିତ୍ ଉପରେ ମୁଁ ଯଦି କହିବି ନିଶ୍ଚିନ୍ତ ଉପରେ ଏଇଟା ଗୋଟେ କନସେପ୍ଟ ଏଇଟା ଭୁଲ କନସେପ୍ଟ ବୋଲି ସେମାନଙ୍କର ମତ ସୋ ଆଇ କ୍ୟାନଟ୍ ଆକ୍ସେପ୍ଟ ଦିସ୍ କନସେପ୍ଟ ଯେ 17 ନଭେମ୍ବର ଆର୍ଥକ୍ୱେକ୍ ହେବ